গোবিন্দ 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 মরি গলে স্বর্গ দ্বার যায়, মরি গলে স্বর্গ দ্বার যায়, তু দবু মতে কান্ধ গোবিন্দ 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 রে গোবিন্দ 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 কাহি কেতে দিনু নিধন রে কাহি কেতে দিনু বাংলাদেশে ଆମ ଜଗନ୍ନାଥ ମହାପ୍ରଭୁ ବାଂଲାଦେଶୀ ମୁସଲମାନ କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ସୋସିଆଲ ମିଡ଼ିଆରେ ହଲଚଲ କିଛି ନାହିଁ। ଯେତେବେଳେ ରଥଯାତ୍ରାରେ ବଳଦେବ ମହାପ୍ରଭୁ ପଡ଼ି ଯାଇଥିଲେ ଏହି ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବାକୁ ପାଇଥିବେ ଗଳା ଫଟେଇ କେତେ କିଏ କ'ଣ କହୁଥିଲା, କେତେ କେତେ ପୋଷ୍ଟ କରୁଥିଲେ। ଆଜି ବାଂଲାଦେଶରେ ଏମିତି ଘଟଣାକୁ କେହି ବି ଧ୍ୟାନ ଦେଉନାହାନ୍ତି। କ'ଣ ପାଇଁ? ମାନେ ଏତେ ଶସ୍ତା ରାଜନୀତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କ'ଣ ପାଇଁ? ଯଦି ଆମ ଓଡ଼ିଶାରେ ମହାପ୍ରଭୁ ପଡ଼ିଗଲା ବେଳେ ଏତେ ସାରା ହଙ୍ଗାମା ହେଇଯାଉଛି, ସେଇ ମହାପ୍ରଭୁ ବାଂଲାଦେଶରେ ଜଳେଇ ଦିଆଯାଉଛି। ଏଥିରେ ଓଡ଼ିଶା ଚୁପ୍ କାହିଁକି? ଏଥିରେ ଓଡ଼ିଶା ନୀରବ କାହିଁକି? ମାନେ ଏତେ ଶସ୍ତା ରାଜନୀତି କରନ୍ତୁ ନାହିଁ। ଯଦି କଥାଟା ଭଲ ଲାଗିଥିବ ତାହେଲେ ନିଶ୍ଚିତ ଆପଣମାନେ ସେଇ ଏଭଳିଆ ବିଷ ବୃକ୍ଷକୁ ରଖିଲେ ଆଗାମୀ ଦିନରେ ଆମ ଅବସ୍ଥା ବି ଏଇଭଳିଆ ହବ। ଆମ କାଳିଆ ଯେତେକ ରୋହିଙ୍ଗ୍ୟା ପ୍ରାଣ ଅଛନ୍ତି ଓଡ଼ିଶାରେ, ସବୁ ଜିଲ୍ଲା ପ୍ରଶାସନ ମାନଙ୍କୁ ଅନୁରୋଧ ଆପଣମାନେ ବିଦା କରନ୍ତୁ, ନହେଲେ ସେଇ ପରିସ୍ଥିତି ସୃଷ୍ଟି କରିବେ। ଆମ ନିରୀହ ମୁସଲମାନଙ୍କୁ ମାନେ ଉତ୍ତେଜିତ କରିକି ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସବୁ ଧର୍ମ ଦେବତା ସେ ବାଂଲାଦେଶରେ ସବୁ ପୋଡ଼ି ଜାଳି ଦିଆଗଲା, ମନ୍ଦିର ଭାଙ୍ଗି ଦିଆଗଲା, ଜଗନ୍ନାଥ ନିଆଁରେ ପୋଡ଼ୁଛନ୍ତି ଦେଖୁଛୁ, ସୁଭଦ୍ରାଙ୍କୁ ଦେଖୁଛୁ, ବଳରାମଙ୍କୁ ପୋଡ଼ୁଛନ୍ତି ଦେଖୁଛୁ। ଏହାର କାରଣ କ'ଣ? ସେ କ'ଣ କଥା କିଏ ବାପ ଚା